ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନରକରୁ ମୁକ୍ତି ପାଇବାର ବାଟ କ'ଣ ଏବଂ କ'ଣ କରିଲେ ସ୍ୱର୍ଗ ପ୍ରାପ୍ତି ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଆପଣ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜି ଗୋଟେ ଅନୁଚିନ୍ତା ପ୍ରଥମେ ଆପଣମାନଙ୍କ ପାଇଁ। ଭଗବାନ ସର୍ବଶ୍ରେଷ୍ଠ ବିଚାରକ। ତାଙ୍କ ନିକଟରେ ସର୍ବଦା ନ୍ୟାୟ ମିଳେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏକଦା ଜେନ୍ ଗୁରୁଙ୍କ ନିକଟକୁ ଜଣେ ଯୋଦ୍ଧା ଆସିଲେ। ଉଦ୍ଦେଶ୍ୟ ଥିଲା ସ୍ୱର୍ଗ ଓ ନରକକୁ ନେଇ ତାଙ୍କ ମନରେ ଥିବା ସଂଶୟ ଦୂର କରିବେ। ଯୋଦ୍ଧା ଜଣକ ପଚାରିଲେ, "ଦୟାକରି ଗୁରୁ କୁହନ୍ତୁ, ନରକରୁ ମୁକ୍ତି ପାଇବାର ବାଟ କ'ଣ ଏବଂ କ'ଣ ସବୁ କର୍ମ କରିଲେ ଆମେ ସ୍ୱର୍ଗପ୍ରାପ୍ତି ହୋଇପାରିବୁ? ଏ ଦୁଇ ସ୍ଥାନର ପ୍ରବେଶ ଦ୍ୱାର କେଉଁଠି?" ଗୁରୁ ଯୋଦ୍ଧାଙ୍କୁ ଜାଣିନଥିବାରୁ ପରିଚୟ ମାଗିଲେ। ଯୋଦ୍ଧା କହିଲେ, "ମୁଁ ଜଣେ ସେନାପତି। 1 ସହସ୍ର ହସ୍ତୀ, 2 ସହସ୍ର ଅଶ୍ୱ ଏବଂ 1 ଲକ୍ଷ ପଦାତିକ ମୋର ଅଧୀନ। ବାହୁବଳରେ ମୁଁ ବଳୀୟାନ୍।" ଯୋଦ୍ଧାଙ୍କ ଉତ୍ତରରେ ଗୁରୁ ଠୋ ଠୋ ହସିଲେ। ଗୁରୁଙ୍କ ହସ ତାଙ୍କୁ ଅପମାନିତ କଲା। ତାଙ୍କ ମନ ବିଚଳିତ ହେଲା। ଗୁରୁଙ୍କ ପାଖକୁ କାହିଁକି ଆସିଛନ୍ତି, ସେ ଭୁଲିଗଲେ। ସେହିକ୍ଷଣି ଧାରୁଆ ଅସ୍ତ୍ର ବାହାର କରି ଗୁରୁଙ୍କୁ ହତ୍ୟା କରିବାକୁ ଉଦ୍ୟତ ହୁଅନ୍ତେ, ଗୁରୁ ଆହୁରି ଜୋରରେ ହସିଲେ ଏବଂ କହିଲେ, "ଏହା ହିଁ ନରକର ପ୍ରବେଶ ଦ୍ୱାର। କ୍ରୋଧ ଓ ଅହଙ୍କାର ବଶବର୍ତ୍ତୀ ହୋଇ ଅସ୍ତ୍ର ବାହାର କରିବା ଦ୍ୱାରା ତୁମେ ନରକର ଦ୍ୱାର ଖୋଲିଦେଲ।" ଗୁରୁଙ୍କ କଥା ଶୁଣି ଯୋଦ୍ଧାଙ୍କ ହାତରୁ ଖଣ୍ଡା ଖସିପଡ଼ିଲା। ନତମସ୍ତକ ହୋଇ ସେ ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଗୁରୁ କହିଲେ, "ଏବେ ସ୍ୱର୍ଗର ଦ୍ୱାର ତୁମ ପାଇଁ ଉନ୍ମୁକ୍ତ। ସ୍ୱର୍ଗ ଓ ନରକ ତୁମ ଭିତରେ ଅଛି। ପ୍ରବେଶ ପଥ ବି ତୁମ ଭିତରେ ଅଛି। ତୁମେ ଯଦି ସଚେତନ ଓ ଦୂରଦୃଷ୍ଟି, ତେବେ ତୁମେ ସ୍ୱର୍ଗ ପଥର ଯାତ୍ରୀ।" ଆମ ସମସ୍ତଙ୍କର ଧାରଣା ମୃତ୍ୟୁ ପରେ ସ୍ୱର୍ଗ କିମ୍ବା ନରକରେ ସ୍ଥାନ ମିଳେ। ତାହା ଭ୍ରମାତ୍ମକ। ଉଭୟ ସ୍ୱର୍ଗ ଓ ନରକ ଏଇ ପୃଥିବୀରେ ଅଛି। କିଏ କେଉଁଠି ବାସ କରିବ, ତାହା ନିଜ ଉପରେ ନିର୍ଭର କରେ। Thank you. ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଫ୍ରେଣ୍ଡସ୍, ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ।